ସମସ୍ତଙ୍କୁ ଦିୱାଳୀର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାସନ କାର୍ଡ଼ରେ ନୂଆ ନିୟମ ଲାଗୁ। ଯଦି ଆପଣ ଏକ ରାସନ କାର୍ଡ଼ଧାରୀ ତେବେ ଆପଣଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ରାସନ କାର୍ଡ଼ରେ ହୋଇଥିବା ପରିବର୍ତ୍ତନ ବିଷୟରେ ଆପଣଙ୍କୁ ଜାଣିବା ଜରୁରୀ। ମାଗଣା ରାସନ କାର୍ଡ଼କୁ ନେଇ ନଭେମ୍ବରରେ ଲାଗୁ ହେବ ନୂଆ ନିୟମ। ପରବର୍ତ୍ତୀ ଖବର। ସୁଭଦ୍ରାରୁ ରିଜେକ୍ଟ ହେଲେ 3 ଲକ୍ଷ ମହିଳା, ଏମାନଙ୍କୁ ମିଳିବନି ଟଙ୍କା। ସୁଭଦ୍ରା ଯୋଜନା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ସିଧାସଳଖ ଭାବେ ସୁଭଦ୍ରା ଟଙ୍କା ପହଞ୍ଚି ସାରିଥିବା ବେଳେ ଆଉ କିଛି ମହିଳାଙ୍କ ଖାତାକୁ ଖୁବ୍ ଶୀଘ୍ର ଟଙ୍କା ଯିବା ନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପରବର୍ତ୍ତୀ ଖବର। କମିଲା ପେଟ୍ରୋଲ ଦର। ରାତି ଅଧରେ ପେଟ୍ରୋଲ ଡିଜେଲ ଦରରେ ବଡ଼ ହ୍ରାସ। ଓଡ଼ିଶାର 9ଟି ସ୍ଥାନରେ ଶସ୍ତା ହେଲା ତେଲ। ବଡ଼ ଖବର। ଧନତେରସ ରାତିରେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ତେଳ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଲର ପାଉଣା। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା ହେବ। ଟିପୋଟୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ପରବର୍ତ୍ତୀ ଖବର। ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟ। ରାଜ୍ୟରେ ଆଜିଠାରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିନିମନ୍ତେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଚକରେ ପଦଯାତ୍ରା ଓ ପଦୋତ୍ସବର ଆୟୋଜନ ହୋଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ RS ଗୋପାଲନ ଏହାର ଶୁଭାରମ୍ଭ କରିଥିଲା। ପରବର୍ତ୍ତୀ ଖବର। 2025 LTR ଶିକ୍ଷକ ନିଯୁକ୍ତି ଆବେଦନ ତାରିଖ ଘୁଞ୍ଚିଲା। ଅକ୍ଟୋବର 30ରୁ ହେବ ନାହିଁ ଆବେଦନ। ରାଜ୍ୟ ସରକାରଙ୍କ SME ବିଭାଗ ଅଧୀନରେ ନିଯୁକ୍ତି ପାଇଥିବା 6025ଟି ଲିଭ୍ ଟ୍ରେନିଂ ରିଜର୍ଭ LTR ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ଗତ 22 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ନଭେମ୍ବର 29ରେ ସମାପ୍ତ ହେବାର ଥିଲା, କିନ୍ତୁ ଏହା ଘୁଞ୍ଚି ଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦୀପାବଳିରୁ ପଡ଼ିବ ଥଣ୍ଡା। ପାରଦ 4 ଡିଗ୍ରୀ ଖସିବ। ଦୀପାବଳିରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ। 31ରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା କମିବ। ବୁଧବାର ଉତ୍ତର ଆଭ୍ୟନ୍ତରୀଣ କିଛି ଜାଗାରେ ହାଲକା ବର୍ଷା ହୋଇଯାଇଛି। ଗୁରୁବାର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲକା ବର୍ଷା ସମ୍ଭାବନା ଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ତାରିଖ ବଦଳିଲା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS 2024-25 ନେଇ ଆସିଛି ଏକ ବଡ଼ ଖବର। NMMS ପରୀକ୍ଷା ତାରିଖ ବଦଳିଛି। ଆସନ୍ତା ଡିସେମ୍ବର ମାସ 1 ତାରିଖ ପ୍ରଥମ ରବିବାର ପରିବର୍ତ୍ତେ 15 ତାରିଖ ତୃତୀୟ ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଡିସେମ୍ବର 8ରୁ 14 ତାରିଖ ମଧ୍ୟରେ http://nmms.odisha.gov.in ୱେବସାଇଟରୁ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା। ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହେଉଛି, ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର। କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି କଲା ହାଇକୋର୍ଟ। ଜାଣନ୍ତୁ କେତେ ପର୍ଯ୍ୟନ୍ତ ବଢ଼ିଲା। ଓଡ଼ିଶାର ବିଭିନ୍ନ ବାଟାଲିୟନରେ କନେଷ୍ଟବଳ ସିପାହୀ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନ ପାଇଁ ବୁଧବାର ଥିବା ଶେଷ ତାରିଖକୁ ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି। ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ବର୍ଷ ନିଯୁକ୍ତି ବନ୍ଦ ଥିବାରୁ ମାମଲା ହାଇକୋର୍ଟ ଯାଇଛି। ପରବର୍ତ୍ତୀ ଖବର। ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ ହେବ ସ୍ୱୟଂସିଦ୍ଧା। ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ ବିପର୍ଯ୍ୟୟ ପରିଚାଳନା ତାଲିମ। ପ୍ରତି ପଞ୍ଚାୟତରେ 50 ମହିଳାଙ୍କୁ ତାଲିମ ଦେଇ 18 ମାସ ଚୁକ୍ତି। ଆଗାମୀ ବର୍ଷେ ମଧ୍ୟମରେ ତାଲିମ ସାରିବାକୁ ବିଭାଗର ଯୋଜନା। ବାତ୍ୟା ପ୍ରବଣ ରାଜ୍ୟରେ 14ଟି ଜିଲ୍ଲାରେ ମହିଳାଙ୍କୁ ତାଲିମ ଦିଆଯିବ। ପରବର୍ତ୍ତୀ ଖବର। 20ରୁ କମ୍ ଥିଲେ ସ୍କୁଲ ବନ୍ଦ। 20ରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ ହେବ। ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି ହାଇକୋର୍ଟ। 2018ରେ ସରକାର ଗାଇଡଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୋଧରେ ହାଇକୋର୍ଟଙ୍କୁ ଚ୍ୟାଲେଞ୍ଜ ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ନଭେମ୍ବରରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାର୍ଡ଼। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାର୍ଡ଼। ଚାଲିଛି EKYC ପ୍ରକ୍ରିୟା ପରେ ଜଣାପଡ଼ିବ ଅଯୋଗ୍ୟଙ୍କ ସଂଖ୍ୟା। ଯଦି ଆମ ଖବରଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।